ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା। ଆଜି ଆମେ ଜାଣିବା ମାଷ୍ଟର ବେଡ଼ରୁମ୍, ଗୃହକର୍ତ୍ତାଙ୍କ ଶୟନ କକ୍ଷ ବାସ୍ତୁଶାସ୍ତ୍ର ଅନୁସାରେ କେମିତି ହେବା ଦରକାର ବା ଘର ମାଲିକଙ୍କ ଶୟନ କକ୍ଷ କେମିତି ହେବା ଦରକାର। ଚାଲନ୍ତୁ ଆମେ ଜାଣିବା। ମାଷ୍ଟର ବେଡ଼ରୁମ୍ ସବୁବେଳେ ପଶ୍ଚିମ ଦକ୍ଷିଣ କୋଣରେ ହେବା ଦରକାର ବା ନୈଋତ କୋଣରେ ହେବା ଦରକାର। ମାଷ୍ଟର ବେଡ଼ରୁମ୍ ଅଲଗା ବେଡ଼ରୁମ୍ ଠୁ ଅଧିକ ହେବା ଦରକାର। ମାଷ୍ଟର ବେଡ଼ରୁମ୍ରେ ଘରର ବଡ଼ ବାପା, ବାପାଙ୍କ ପରେ ବଡ଼ ପୁଅ ମାଷ୍ଟର ବେଡ଼ରୁମ୍ରେ ୟୁଜ୍ କରିପାରିବେ। ମାଷ୍ଟର ବେଡ଼ରୁମ୍ କି ଅନ୍ୟ କୌଣସି ବେଡ଼ରୁମ୍ରେ ଶୟନ କକ୍ଷରେ ଟିଭି ଲଗେଇ ପାରିବେନି। ଶୟନ କକ୍ଷରେ ପଲଙ୍କ ବା ଖଟ ସାମ୍ନାରେ କେବେ ବି ଆଇନା ବା ମିରର୍ ରଖନ୍ତୁ ନାହିଁ। ମାଷ୍ଟର ବେଡ଼ରୁମ୍ ସବୁବେଳେ ଲାଇଟ୍ କଲର୍ ହେବା ଦରକାର। ଯେତେବେଳେ ଶୋଉଛନ୍ତି ପୂର୍ବକୁ ମୁଣ୍ଡ କରି ନହେଲେ ଦକ୍ଷିଣକୁ ମୁଣ୍ଡ କରି ଶୋଇବେ। ଶୟନ କକ୍ଷରେ କେବେ ବି ଆବର୍ଜନା ଅପରିଷ୍କାର କରିବେ ନାହିଁ।